ପ୍ରଥମେ ତ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ, ମା ମାଉସୀ ସହର ବା ଅଞ୍ଚଳ ହେଉ ବା ଗାଁ ଅଞ୍ଚଳରେ ହେଉ, ସବୁ ସୁଭଦ୍ରା ଯୋଜନା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଏହି ମଧ୍ୟରେ ମୁଁ ଭାବିଲି ଗୋଟେ ଭିଡ଼ିଓ, ଛୋଟ ପ୍ରୟାସଟେ ଆପଣଙ୍କ ପାଇଁ କରିଦେବି। ସୁଭଦ୍ରା ଯୋଜନାର ଫର୍ମ କେମିତି ଲେଖାଯିବ ଏବଂ ଆପ୍ଲାଏ କରାଯିବ, ଆବେଦନ କରାଯିବ, ଏହି ଭିଡ଼ିଓରେ ସମସ୍ତଙ୍କୁ ମୁଁ ଗୋଟି ଗୋଟି କରି ସୂଚନା ଯୋଗାଇ ଦେବି। ଆପଣ ଯଦି ହିତାଧିକାରୀ ହିସାବରେ ଏଇ ଭିଡ଼ିଓଟି ଭଲ ଭାବରେ ଦେଖିବେ, ପ୍ରାଞ୍ଜଳ ଭାବରେ, ତ ଆପଣ ବୁଝିପାରିବେ କେମିତି ଲେଖାଯିବ, ସହରାଞ୍ଚଳ କେମିତି ଲେଖାଯିବ, ଗାଉଁଲି ଅଞ୍ଚଳ କେମିତି ଲେଖାଯିବ ଏବଂ ଯେଉଁ ମା ମାଉସୀମାନେ ଅନ୍ୟ କାହାକୁ ଲେଖିବାକୁ ଦେଉଛନ୍ତି, ଆପଣ ନିଜେ ମୋବାଇଲ୍ ଦେଖିକି ଲେଖାଇ ପାରିବେ। ଆପଣ ଗ୍ରାମ, ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ କେଉଁ ହିତାଧିକାରୀ ପାଇବେ, ସବୁଠୁ ପ୍ରଥମେ ଫର୍ମଟାକୁ ନିହାତି ପଢ଼ିବାର ଅଛି। ପଢ଼ିକି ଆପଣ ଓଡ଼ିଆରେ ହେଉ ବା ଇଂଲିଶ ମିକ୍ସ କରିବେନି, ଯାହା ଲେଖିବେ ଗୋଟେ, ଇଂଲିଶ ଯଦି ଲେଖିବେ ଇଂଲିଶରେ, ଯଦି ଓଡ଼ିଆରେ ଲେଖିବେ ଓଡ଼ିଆରେ। ଚାଲନ୍ତୁ, ଆପଣ ଭିଡ଼ିଓଟି ଦେଖନ୍ତୁ। ଟୋଟାଲ୍ ଫର୍ମଟି କେମିତି ଆପ୍ଲାଏ କରାଯାଏ, ସେହି ଭିଡ଼ିଓ ମାଧ୍ୟମରେ ସବୁ ଜଣାଇ ଦିଆଅଛି। ଆପଣ ଆଗ ସୁଭଦ୍ରା ଫର୍ମ ଆପ୍ଲାଏ କଲାବେଳେ ଭଲ ଭାବରେ ଆଗ ପଢ଼ିବେ, ତାପରେ ଆପ୍ଲାଏ କରିବେ। ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ସମ୍ପୂର୍ଣ୍ଣ ନାମ ଆମେ ଆଧାର ଅନୁଯାୟୀ ଲେଖିବା, ଯେମିତି ମୁଁ ଲେଖୁଛି। ସମ୍ପୂର୍ଣ୍ଣ ଅକ୍ଷରଟି ଏପଟେ ଧରିନଥାନ୍ତା, ସେଥିଲାଗି ମୁଁ ଟାଇଟେଲଟା ତଳେ ଲେଖିଦେଲି। ଏଠି ଲେଖିବେ ଆପଣଙ୍କର ଆଧାର ନମ୍ବର। ଆଧାର, ଆପଣଙ୍କର ପିତା ହେଉ ବା ନହେଲେ ସ୍ୱାମୀଙ୍କ ନାଁ, ଯେଉଁ ଅନୁସାରେ ଆଧାରରେ ଅଛି, ଆପଣ ସେଇ ଅନୁସାରେ ଲେଖିପାରିବେ। ଏମିତି ହିଁ ଗୋଟେ ପରେ ଗୋଟେ ଗ୍ୟାପ୍ ଦେଇକି ଲେଖିବେ। ଜନ୍ମ ତାରିଖ ଆଧାର ଅନୁସାରେ, ଆପଣଙ୍କର ଯେଉଁ ଜନ୍ମ ତାରିଖ ଅଛି, ଆପଣ ସେଇ ଅନୁସାରେ ଲେଖିବେ। ସରି, ଏଇଟା 8, ଏଇଟା ଭୁଲ ହେଇଗଲା। ମୁଁ ଆପଣଙ୍କୁ ଇଏ କରିକି ନମ୍ବରଟି ଆମର ସେ ହେଇଗଲା। ବିକଳ୍ପ ମୋବାଇଲ ନମ୍ବର, ଆପଣଙ୍କ ଘରେ ଅନ୍ୟ ସ୍ୱାମୀଙ୍କି କି ନହେଲେ ଭାଇଙ୍କି ଯାହାର ହଉ ବା ଗୋଟେ ନମ୍ବର କି ଆପଣଙ୍କର ଅଲଗା ନମ୍ବର କ'ଣ ଅଛି ଦେବେ। ଜିଲ୍ଲା, ଯେମିତିକି ମୋ ଜିଲ୍ଲା କଟକ, ଏଠି ଜିଲ୍ଲା ଲେଖିବେ। ଏଠି ଆପଣଙ୍କର ଗ୍ରାମ, ଗ୍ରାମ କ'ଣ, ଗ୍ରାମର ଆପଣଙ୍କର କେଉଁ ସହ ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମକୁ ଯାଉଛି, ଏଠି ଆପଣଙ୍କର ନିଜର ଗ୍ରାମ ଲେଖିବେ। ଏଠି ଆପଣଙ୍କର ବ୍ଲକ ଲେଖିବେ। ଜାଗା ହେବନି ବୋଲି ଏମିତି ଲେଖାଯିବ, ଲେଖିବେ। ସହର କିଛି ଆବଶ୍ୟକ ନାହିଁ। ଆଧାର ସଂକ୍ଷେପ ସଞ୍ଚୟ ଖାତା ବ୍ୟାଙ୍କ ନାମ, ଆଧାର ସକ୍ଷମ ସଞ୍ଚୟ ଖାତା ବ୍ୟାଙ୍କ ନାମ, ଯେମିତିକି ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କି ଆପଣଙ୍କର SBI, ଏଠି SBI ଲେଖିଦେବେ। ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ମୁଁ ଓଡ଼ିଶା କି ଆପଣ କାନାଡ଼ା କି ଆପଣଙ୍କର ଯେଉଁ ବ୍ୟାଙ୍କ ହେଲା ବି ଆପଣ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ଏଠି ଠିକ୍ ମାରିବେ। 60 ବର୍ଷର ଲୋକ ଆବେଦନ କରିପାରିବେ ନାହିଁ କି 21 ବର୍ଷର ତଳର ଲୋକ, ପୂର୍ବର ଲୋକ ଆବେଦନ କରିପାରିବେ ନାହିଁ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଅଧିକ ସହାୟତା ରାଶି ପାଉନାହିଁ। ଆପଣ ଯଦି ପାଉଥିବେ ଇଏ କରିପାରିବେ କି ଆପଣ ମନା କରିପାରିବେ। ଏଠି ଆମେ ଆମର କେହି 1500 ଟଙ୍କା ଇଏ କରିପାରୁନାହାନ୍ତି କି ଆପଣ ଯିଏ ହିତାଧିକାରୀ ହୋଲ୍ଡର ସିଏ ବି 1500 ଟଙ୍କା ଯଦି ପାଉଥିବେ ସରକାର ତରଫରୁ କିଛି ଆବେଦନ କରିପାରିବେ ନାହିଁ। ଯିଏ 18,000 ଉର୍ଦ୍ଧ୍ୱ ଇଏ